ପୁନଃ ଖବରକୁ ଆସିବା। ରାଜ୍ୟରେ 10,000 ତଳକୁ ଖସିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 7,188 ନୂଆ ଆକ୍ରାନ୍ତ। ଆକ୍ରାନ୍ତଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 4,026 ଜଣ ରହିଛନ୍ତି। ଲୋକାଲ କେସ୍ ଆସିଛି 3,162। ଖୋର୍ଦ୍ଧାରୁ ସର୍ବାଧିକ 1,134 ପଜିଟିଭ ଚିହ୍ନଟ। କଟକରୁ 690, ଅନୁଗୁଳ 515, ପୁରୀ 457, ଯାଜପୁରରୁ 401 ପଜିଟିଭ ବାହାରିଛନ୍ତି। ସୁନ୍ଦରଗଡ଼ରେ 200 ତଳକୁ କମିଛି ସଂକ୍ରମଣ। ତେବେ ଗତ 24 ଘଣ୍ଟାରେ ମାତ୍ର 172 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ପ୍ରତିଦିନ 500ରୁ 1,000 ଉପରେ ରହୁଥିଲା ସଂକ୍ରମଣ। 8 ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ବାକି 17 ଜିଲ୍ଲାରେ 100ରୁ 400 ଭିତରେ ରହିଛି ନୂଆ ପଜିଟିଭ କେସ୍। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,47,143 ବୃଦ୍ଧି ପାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟ, କରୋନା ଷ୍ଟାଟସ୍, ଶେଷ 24 ଘଣ୍ଟାର ରିପୋର୍ଟ କ'ଣ କହୁଛି? ଗୋଟେ ପକ୍ଷରେ ଆମେ ଆଶ୍ୱସ୍ତି ଏଥିପାଇଁ କହିପାରିବା, ଯେଉଁ ଟ୍ରେଣ୍ଡ ରହିଥିଲା ଲଗାତାର 10,000-11,000 ଉପରେ ରହୁଥିଲା ସଂକ୍ରମିତଙ୍କ ସଂଖ୍ୟା, ସେଥିରେ କିଛି ମାତ୍ରାରେ ବ୍ରେକ୍ ଲାଗିଛି, ନମ୍ବର 7,000 ପାଖାପାଖି ରହିଛି। କିନ୍ତୁ ବର୍ତ୍ତମାନ କଟକ କଥା ଯଦି କହିବା ବା ଭୁବନେଶ୍ୱର କଥା କହିବା, ଏ ଜାଗାରେ ଅଧିକ ଫୋକସ୍ ଦେବାର ଆବଶ୍ୟକତା ରହିଛି ଯଦି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା। ଦେଖନ୍ତୁ ସ୍ମୃତିଲଗ୍ନ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, 7,000 ଭିତରେ ସଂକ୍ରମଣ ସଂଖ୍ୟା ଲଗାତାର 2-3 ଦିନ ହେବ ରହୁଛି, ଯାହା ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର। କିନ୍ତୁ ତାକୁ ନେଇକି ଯଦି ଆମେ ଢିଲା ମନୋଭାବ କରିଦେବା ଏବଂ ଆମେ ଭାବିବା 10,000 ତଳୁ ଖସି ଟ୍ରେନ୍, ତାହା ଭୁଲ ହେବ ମତେ ଲାଗୁଛି। କାରଣ ଆପଣ ଦେଖନ୍ତୁ, ଟେଷ୍ଟିଂ ଗତ 3 ଦିନ ହେବ ଯେହେତୁ ବାତ୍ୟା ରହିଥିଲା, ତା ପର ସମୟରେ ଟେଷ୍ଟିଂ ମଧ୍ୟ ଧୀରେ ଧୀରେ କମିଛି। ଆମର ଟେଷ୍ଟିଂ 70,000 ପାଖାପାଖି ପହଞ୍ଚିଥିଲା, ବର୍ତ୍ତମାନ ଟେଷ୍ଟିଂ 43,000-44,000 ଭିତରେ ରହୁଛି। ଟେଷ୍ଟିଂ କମିବା ଯୋଗୁଁ ସଂକ୍ରମଣ ସଂଖ୍ୟା ମଧ୍ୟ କମୁଛି, ଏଭଳି ଆକଳନ କରାଯାଇଛି। ଏବଂ ଯଦି ଆମେ ଲକଡାଉନ ପ୍ରକ୍ରିୟାକୁ ଜାରି ରଖୁଛେ, ଆମର ବର୍ତ୍ତମାନ ସ୍ଥିତି ରହୁଛି, ଓଡ଼ିଶାର ସ୍ଥିତି ହେଉଛି ଗୋଟେ ସମାନ୍ତରଳ ସ୍ଥିତି ବା ପ୍ଲାଟୋ ଷ୍ଟେଜରେ ଓଡ଼ିଶା ରହିଛି। ଅର୍ଥାତ୍ ଯଦି ଆମର 70,000 ଟେଷ୍ଟ ହେଉଛି, ପାଖାପାଖି 12,000 ସଂକ୍ରମିତ ଚିହ୍ନଟ ହେବାର ଆଶଙ୍କା କରାହଉଛି। ସେ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ଚିନ୍ତା କରୁଛନ୍ତି ଲକଡାଉନକୁ ଆହୁରି ବୃଦ୍ଧି କରିବା ପାଇଁ। ଅନ୍ତତଃ ଜୁନ୍ 15 ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରାଯିବା ପାଇଁ ରାଜ୍ୟ ଚିନ୍ତା କରୁଛନ୍ତି। ଏହାରି ଭିତରେ 1-2 ବୈଠକ ହୋଇଛି, ବିଶେଷଜ୍ଞମାନଙ୍କ ମଧ୍ୟ ପରାମର୍ଶ ନିଆଯାଉଛି ଯେ କ'ଣ କରାଯିବ, କିଭଳି ଏ ଯୋଉ ସଂକ୍ରମଣ ବର୍ତ୍ତମାନ ଗୋଟେ ପ୍ଲାଟୋ ଷ୍ଟେଜ୍ରେ ଅଛି, କିଭଳି ଏହା ତଳକୁ ଖସିବ ସେ ଦିଗରେ ମଧ୍ୟ ଚିନ୍ତାବ୍ୟକ୍ତ କରାହଉଛି। ଯଦିଓ ଆମ ରାଜ୍ୟର ପଜିଟିଭ ହାର କମିଛି, କିନ୍ତୁ ଏ ଯୋଉ ସଂକ୍ରମଣ ସଂଖ୍ୟା ଗୋଟେ ପ୍ରକାର ସ୍ଥିର ରହିବା, ତାହା ସବୁଠୁ ବଡ ଚିନ୍ତାଜନକ। ବିଶେଷ କରି ଦିବ୍ୟଜ୍ୟୋତି, ପୂର୍ବରୁ କୁହାଯାଇଥିଲା ଯେ ମେ ମାସ ହେଉଛି ସବୁଠୁ ପିକ୍ ଟାଇମ୍, ଏଇଠି ଅଧିକ ଆମକୁ ସଚେତନ ରହିବାକୁ ପଡ଼ିବ ଏବଂ ପ୍ଲାଟୋ ଷ୍ଟେଜ୍ରେ ରହିଛି କରୋନା, କିନ୍ତୁ ଟେଷ୍ଟିଂର ହାରକୁ ଆମେ ବର୍ତ୍ତମାନ ସମୟରେ କେମିତି ଦେଖିବା ରାଜ୍ୟରେ? ଦେଖନ୍ତୁ, ଟେଷ୍ଟିଂ ହାର ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବେଶ ନୈରାଶ୍ୟଜନକ ଅଛି ବୋଲି ନିଜେ କେନ୍ଦ୍ରମନ୍ତ୍ରୀ ମଧ୍ୟ କିଛିଦିନ ତଳେ କହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମ ପ୍ରଧାନ କହିଥିଲେ ଯେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଟେଷ୍ଟ ବହୁତ କମ୍ ହେଉଛି। ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଭିତରେ ଚେତା ପଶିଲା, ରାଜ୍ୟ ସରକାର ଟେଷ୍ଟିଂ ପ୍ରକ୍ରିୟାକୁ ଟିକେ ତ୍ୱରାନ୍ୱିତ କରିଥିଲେ। ପାଖାପାଖି 70,000 ପର୍ଯ୍ୟନ୍ତ ଆମେ ପହଞ୍ଚିଲେ ଟେଷ୍ଟିଂ ପ୍ରକ୍ରିୟା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଆମେ ସେଇ ତଳମୁହା ହୋଇଛେ ଟେଷ୍ଟିଂରେ। ବର୍ତ୍ତମାନ 40,000-43,000 ଭିତରେ ହିଁ ଟେଷ୍ଟିଂ ରହୁଛି। କିନ୍ତୁ ସରକାର ତ କହୁଛନ୍ତି ଗାଁ ମାନଙ୍କରେ ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଉଛି, ତା ସହିତ କିଭଳି ଭାବରେ ଲୋକମାନେ ନିଜ ଆଡୁ ସ୍ୱତଃପ୍ରବୃତ ଭାବରେ ସଚେତନ ହୋଇକି ଟେଷ୍ଟିଂ କରିବେ ସେଥିପ୍ରତି ମଧ୍ୟ ସେମାନଙ୍କୁ ଅୱେର କରାଯାଉଛି, ତେବେ କୋଉଠି ଅଭାବ ରହୁଛି, କାହିଁକି ଟେଷ୍ଟିଂକୁ ଅଧିକ ମାତ୍ରାରେ ବଢାଇ ଦିଆଯାଉ ନାହିଁ? ଦେଖନ୍ତୁ ସ୍ମୃତିଲଗ୍ନା, ଯୋଉ ଡୋର ଟୁ ଡୋର ସର୍ଭିଲାନ୍ସ ଆରମ୍ଭ ହେବା କଥା 23-24 ତାରିଖ ଆରମ୍ଭ ହେବା କଥା, ତାହା ବାତ୍ୟା ପାଇଁ ଟିକେ ପ୍ରଭାବିତ ହୋଇଛି, ଯାହାକୁ ସରକାର ଟିକେ ଘୁଞ୍ଚାଇ ଦେଇଥିଲେ, ବର୍ତ୍ତମାନ ତାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ସରକାର ଯୋଉ ଟେଷ୍ଟିଂ ପ୍ରକ୍ରିୟା ଏବଂ ଏଇ ଯୋଉ ଡୋର ଟୁ ଡୋର ସର୍ଭିଲାନ୍ସକୁ ତ୍ୱରାନ୍ୱିତ କରିବେ, ସେ ସମୟ ନିଶ୍ଚିତ ଭାବରେ ଅଧିକରୁ ଅଧିକ ସଂକ୍ରମଣ ସଂଖ୍ୟା ଆସିବ ବୋଲି ଆକଳନ କରାହଉଛି। ଏବଂ ଏଇ ଯୋଉ 15 ଦିନରୁ 3 ମାସରେ ଯୋଉ ଲଗାତାର ଡୋର ଟୁ ଡୋର ସର୍ଭିଲାନ୍ସ କରାଯିବ, ତାପରେ ଗୋଟେ ଭଲ ରେଜଲ୍ଟ ଆସିବ ବା ପଜିଟିଭ ରେଜଲ୍ଟ ଆସିବ ବୋଲି ଆକଳନ କରାହଉଛି ଏବଂ ଆଶାବ୍ୟକ୍ତ ମଧ୍ୟ କରାହଉଛି। କାରଣ ନିଶ୍ଚୟ ଦିବ୍ୟ ନଜର ରହିବ ଯେ ଡୋର ଟୁ ଡୋର ସର୍ଭେଲାନ୍ସର ପ୍ରତିଫଳନ କ'ଣ ହେଉଛି, ଲୋକମାନେ ସ୍ୱତଃପ୍ରବୃତ ଭାବରେ ଆଗକୁ ଆସୁଛନ୍ତି ତ ଟେଷ୍ଟିଂ ପାଇଁ। ବିଶେଷ ଭାବରେ ଗ୍ରାମାଞ୍ଚଳରେ ଚିନ୍ତା ବଢ଼ାଇଥିଲା ଯେ ଲୋକମାନେ କିଭଳି ଭାବରେ ଟେଷ୍ଟିଂ କରିବେ ଏବଂ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେ ଯାଇ ସେମାନଙ୍କର ଚିକିତ୍ସା ସମ୍ଭବ ହୋଇପାରିବ, ଏପଟେ ମୃତ୍ୟୁହାର ମଧ୍ୟ ଆହୁରି କମ୍ ହୋଇପାରିବ। ତ ପୁରା ଖବର ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଅପଡେଟ୍ ପାଇଁ। ଏବେ ଜାଣିବା ଦେଶରେ କ'ଣ ରହିଛି କରୋନାର ସ୍ଥିତି। ଦେଶରେ କମୁଛି କରୋନା ସଂକ୍ରମଣ, ଲଗାତାର ଦ୍ୱିତୀୟ ଦିନ ପାଇଁ 2,00,000 ତଳେ ରହିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1,73,790 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 45 ଦିନରେ ସବୁଠୁ କମ୍। ଦେଶରେ 24 ଘଣ୍ଟାରେ 84,601 ଆକ୍ରାନ୍ତ ସୁସ୍ଥ। ବର୍ତ୍ତମାନ ସୁଦ୍ଧା କରୋନାରେ 2,51,00,000
78,011 जन सुस्थ हो सारे देश में सुस्थता हार जदि देखा 90.80% से भाई भाव में साप्ताहिक पजिट रेट 9.84% रही गोटे दिन में आउ 3,617 जन जीवन नहीं महामारी।